ସାର୍ ମୁଁ ତାଙ୍କୁ କେତେ ଭରସା କରିକି ଆସିଲି, କିନ୍ତୁ ଦେଖ ମୁଁ ଭରସାର ବିଷ ଦେବେ। ସିଏ କଣ ହେଲା ଅସୁବିଧା? ସାର୍ ମୁଁ ଆସିଲି ତାଙ୍କ ସାଙ୍ଗରେ, ସିଏ ଆଉ ମତେ କହୁନାହାନ୍ତି, ମୁଁ ତ ଷ୍ଟୁଡିଓ ନେଇକି ଆସିଛି ହେଲା। ତ ମତେ ଷ୍ଟୁଡିଓ ନେଇକି ଗଲେ ପୁରା କୋଡ଼ିଆ ଷ୍ଟୁଡିଓ କେଜାଣି ମୁଁ ଜାଣିନି, ନେଇକି ଗଲେ କହିଲେ ଗୀତ ଗାଅ ଗୋଟେ ଗୀତ, ତାପରେ ଗାଇଲି, ପଇସା ପତ୍ର ସବୁ ସିଏ ହାତରେ ରଖିଲେ ହେଲା। ରଖିଲେ ଯେମିତି ଦେଇକି ମତେ ଗୋଟେ ସେ ଷ୍ଟୁଡିଓ ବାଲା ଗୋଟେ ରୁମ୍ ଦେଇଛି, ତାଙ୍କର ଗୋଟେ ପର୍ସନାଲ ରୁମ୍ ଗୋଟେ ଅଛି, ସବୁ ଅଛି ସେ ରୁମ୍ରେ। କିନ୍ତୁ ମତେ ଚିଟିଂ କଲେ ସାର୍, ମତେ ମୋ ସାଙ୍ଗରେ ତାଙ୍କୁ ମନା କରିଦେବେ ସମସ୍ତଙ୍କୁ ଯେ ମୁଁ ଏଇ ସିମ୍ କାର୍ଡ ଦଉଛି, ମୋର ତାଙ୍କ ସାଙ୍ଗରେ କଥାବାର୍ତ୍ତା ନାହିଁ। ମୁଁ ଭାବିଥିଲି ବହୁତ ଭଲ, କିନ୍ତୁ ଦେଖିଲା ବେଳେ ସିଏ ବହୁତ ଖରାପ ହେଇଗଲେ ନା। କିନ୍ତୁ ସାର୍ ଶୁଣନ୍ତୁ, ମୁଁ ଚିହ୍ନିଛି ଆପଣଙ୍କୁ ବି ଚିହ୍ନିଛି, ସମସ୍ତଙ୍କୁ ସାର୍ ଚିହ୍ନିଛି। ମୋର ଲାଗିକି ଆସିବାର କାରଣ କି ଯେ ରୁମ୍ଟା ଆପଣ ପୁରା ପର୍ଟିକୁଲାର ଭଲ କରିପାରିଲେନି ବୋଲି ମୁଁ ସେଥିପାଇଁ ରୁମ୍ଟା ମୁଁ ସିଏ ବୁଝିଥିଲା। ରୁମ୍ରେ ଆମେ ଦେଖିଲୁ ରଖିଲୁ, ମୋର ଏଠି ଖୋର୍ଦ୍ଧାରେ ଘର ନାହିଁ, ମୁଁ ତ ତମକୁ କହିଲି ଯେହେତୁ ଖୋର୍ଦ୍ଧାରେ ଦୂର ହବ ବୋଲି ମୁଁ ତମକୁ କହିଲି ଭୁବନେଶ୍ୱର ରଖିବା ପାଇଁ। ଦୂର ହଉ କି ଯାହା ବି ହଉ, ମୁଁ ଶ୍ରେଣୀକି ବୁଝିବି, ମୋର ଯେତିକି ଦରମା ପାଇଁ ଅଟୋ କରେ ବସ୍ କରେ ଯାହା କରେ ମୁଁ ସେଠୁ ପଳେଇ ଆସିବି। ଆପଣଙ୍କ ଖୋର୍ଦ୍ଧାର ରୁମ୍ ଦେଖନ୍ତୁ, ଖୋର୍ଦ୍ଧାର ରୁମ୍ ଅଛି, ଆମରି ଘର ଅଛି, ମୁଁ ଦେଖିବି, କିଛି ଆପତ୍ତି ନାହିଁ। ଯେମିତି ଘର ଭଡ଼ା ନିଅନ୍ତୁ ସେମିତି ନିଅନ୍ତୁ, କିନ୍ତୁ ଫ୍ୟାନ୍ ଫ୍ୟାନ୍ ଯେମିତି ଥିବା ଦରକାର। ଶୁଣ, ସେଇଟା ମୁଁ ଆରେଞ୍ଜ କରିବି, ଯେହେତୁ ସଡନ୍ ସଡନ୍ ସବୁ ହଉଛି, କିଛି ଆରେଞ୍ଜ କରି ମୁଁ ପାରୁନି। ଯେହେତୁ ଶୁଣ, ଟାଇମ୍ ତ ଗୋଟେ ପାଇଲେ ତ ଆଟଲିଷ୍ଟ ଆରେଞ୍ଜ କରିବି ନା। ରାହୁଲ ଭାଇ କିଛି ନ କହିକି ମତେ ନେଇ ଆସି ଷ୍ଟୁଡିଓ ନେଇଗଲା ନା, ସେମିତି ରାହୁଲ ଭାଇ କି ତମେ କିଛି କହିକି ଇଏ ହସୁନା ନାହିଁ ବାଲେଶ୍ୱର ପଳେଇଛି। ମୁଁ ସେଇ କଥା ମୋର ଗୀତ ଶୁଣ, ଏବେ ମୋର ଗୋଟେ ଗୀତ ଅଛି, ମୁଁ କହିଥିଲି କାଲି ଛାଡିବେ କି ନାହିଁ, ତ ମୋର ଡାଉଟ ସେଠୁ। କାଲି ବି ମୁଁ କହିଛି ଛାଡିବେ କି ନାହିଁ କହିପାରିବିନି, ଗଲେ ଜଣା ପଡିବ। ଆପଣ ଆସନ୍ତୁ ସାର୍, ଭଲ ସେ କଥାବାର୍ତ୍ତା କରିକି ଇଏ କରିକି ବେଶୀ ନେଇଯାଆନ୍ତୁ, ବେଶ ଭଲ ହବ। କାହିଁକିନା ଯେଉଁଟା ପ୍ରଥମେ ଆପଣ ନେଇକି ଆସିଥିଲେ ମତେ, ସେମାନେ ନେଇକି ଆସି ନଥିଲେ ସମସ୍ତଙ୍କ। ଶୁଣନ୍ତୁ, ସମସ୍ତେ ସମସ୍ତଙ୍କ ହିସାବରେ ହିଁ ଅଛନ୍ତି, ମୁଁ ତମକୁ କାଲି ବି କହିଥିଲି ଆଗରୁ ବି କହିଛି। ମୁଁ ଭାବିଲି ରୁମ୍ କୁ ଯିବେ ଆରାମସେ, ସେ ରୁମ୍ ଫୁମ୍ କରୁଛନ୍ତି ଶୋଇବି ସେ କଷ୍ଟରେ ବି, ମାନେ ଦେଖ କେତେ କଷ୍ଟ, ସେ ଗୋଟେ ଗୀତ ଗାଇକି ଆସିକି ତ ହାଲିଆ ହାଲିଆ ଲାଗୁଥିଲା, ତଥାପି ସେଥିରେ ବି ମତେ ଷ୍ଟୁଡିଓ ନେଇଗଲା ପଇସା ଲୋ ଘରେ। ମୁଁ କହୁ ସାର ତତେ କାହିଁକି ଇଏ ଭାବି ଦେଇଯିବି କହୁନ, ମୁଁ ମନା କରୁଛି ଗୋଟେ ପୁଣି ଗୀତ ତୁ ନେଲୁ, ଏତେ ଲୋଭ ତୋର ଆଉ ଗୋଟେ ଗୀତ ପାଇଁ ନେଇଗଲୁ ଷ୍ଟୁଡିଓ ରୁମ୍ ବାହାନା କରିକି। ନାଇଁ ସାର୍ ଶୁଣନ୍ତୁ, ସିଏ ମତେ ଯେମିତି ଆଫେକ୍ଟ କଲେ ସେମିତି ଚାହୁଁଛି, ସେଇ ସେଇ ସମୟରେ ମୁଁ ବି ତାଙ୍କୁ ଟିକେ କଷ୍ଟଲିଆ କଥାବାର୍ତ୍ତା କରିବି ନା। ତମେ ଏବେ ସେଠୁ ଆସିବ କେମିତି ସାର? ଏଠୁ ମୁଁ ଦେଖିବା ଜାଣି କଣ ଯିବି, ମୋତେ ଯାଇ ତ ପଡିବ ସାର, ମୁଁ କଣ ସବୁବେଳେ ରହିବି କି? ରଖିବେ ଏବେ ତମକୁ ଛାଡ଼ିବେନି, ଛାଡ଼ିବେନି ତାଙ୍କ କଥା ନା, ମୋ ଇଚ୍ଛା। ମତେ ସୁବାସ ଭାଇ ନେଇଥିଲେ, ଆପଣ ନେଇଥିଲେ ନଥିଲେ ପ୍ରଥମେ ମତେ ନିଙ୍ଗରାଜ ପାଖରୁ ସୁବାସ ଭାଇ ନେଇଥିଲେ। ରାହୁଲକୁ ତମେ ମାଗିବ ନା ମୁଁ କଣ ମାଗିବି? ମୁଁ ଭାବୁଛୁ ରାହୁଲ ଆଉ ଜମା ଗୀତ ଫିତ ରଖିବାନି ସାର, ସେଇଟା ଶୁଣ ତମ ଉପରେ ଡିପେଣ୍ଡ କରେ। ଶୁଣନ୍ତୁ, ଆଉ ଗୀତ ଫିତ ରଖିବାନି ସାର, ଏଇ ସିମ୍ ଟା ଚେଞ୍ଜ କରିଦଉଛି, ଆଉ ଯୋଉ ଗୋଟେ ନେକ୍ସଟ ଟାଇମ୍ ସିମ୍ ଟା ଗୋଟେ ପକେଇବି, ତ ଆପଣ ଆଉ ସୁବାସ ଭାଇଙ୍କର ଆଉ ହେଲା ଆମର ମାନେ ଇଏ କାହା କହିଲେ ଆପଣ ଯେ କୁଚକୁଚା ଚୁଟି ସାରଙ୍କର, ସେ ଦି ଜଣଙ୍କ ନମ୍ବର ରଖିବେ, ଆଉ ଦି ଜଣଙ୍କ ଭିତରେ ଯଦି ଆପଣ ମାନେ ଯଦି କାହାକୁ ନମ୍ବର ବାଣ୍ଟିଦେବେ। ଆମେ ନମ୍ବର ଶୁଣନ୍ତୁ, ଆମେ ଚାନ୍ସ ନାହିଁ, ଆମେ ନମ୍ବର କାହାକୁ ବାଣ୍ଟିଦେଲୁ କହିଲ? ଆଜି ପର୍ଯ୍ୟନ୍ତ ଶୁଣ, ଆମେ କାହିଁକି ଚାହିଁଲୁ? ଶୁଣ,